ସୁପ୍ରଭାତ ଶିଶୁ ଭାଇ ଓ ଭଉଣୀମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ, ପୃଥିବୀର ମଣ୍ଡଳ ସମୂହ। ଆମେ ପଢ଼ିବା ଜୈବ ମଣ୍ଡଳ ବିଷୟରେ। ପୃଥିବୀ ପୃଷ୍ଠରେ ଏହି ମଣ୍ଡଳଟି ସବୁଠାରୁ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ ଅଟେ। ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଏହି ମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଭୂପୃଷ୍ଠରେ ଏବଂ ଏହାର ଅଳ୍ପ କିଛି ଉପର ଓ ଅଳ୍ପ କିଛି ତଳକୁ ତିଷ୍ଠି ରହିଥିବା ଜୀବ ଓ ଉଦ୍ଭିଦ ଜଗତକୁ ନେଇ ଏହି ମଣ୍ଡଳଟି ଗଠିତ। ଏହା ଏକ ଅପ୍ରଶସ୍ତ ମଣ୍ଡଳ ଅଟେ। ଜୈବମଣ୍ଡଳର ଉପସ୍ଥିତି ଯୋଗୁଁ ସୌରମଣ୍ଡଳର ଅନ୍ୟ ଗ୍ରହମାନଙ୍କଠାରୁ ପୃଥିବୀର ବିଶେଷତ୍ୱ ସ୍ୱତନ୍ତ୍ର, କାରଣ ଅନ୍ୟ କୌଣସି ଗ୍ରହରେ ଜୀବଜଗତ ଦେଖାଯାଏ ନାହିଁ। ଭୂପୃଷ୍ଠର ମୃତ୍ତିକା, ଜଳ ଓ ବାୟୁ ଦ୍ୱାରା ଜୈବମଣ୍ଡଳଟି ଗଠିତ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ମନୁଷ୍ୟ ଏହି ଜୈବମଣ୍ଡଳରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଜୈବମଣ୍ଡଳ ଅନ୍ତର୍ଭୁକ୍ତ ସମସ୍ତ ସଜୀବ ପଦାର୍ଥକୁ ମୁଖ୍ୟତଃ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ, ଏହି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ପୃଥିବୀର ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ବିଭିନ୍ନ ଭାବରେ ଜୈବମଣ୍ଡଳ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେପରିକି ପ୍ରାଣୀ ଜଗତ ତା'ର ବସବାସ, ଖାଦ୍ୟପେୟ, ଗମନାଗମନ ଆଦି ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏହି ମଣ୍ଡଳ ଗୁଡ଼ିକର ବିଭିନ୍ନ ଉପାଦାନ ଉପରେ ନିର୍ଭର କରିଥାଏ, ଯାହାଫଳରେ କି ଏହି ମଣ୍ଡଳ ଗୁଡ଼ିକ ମଧ୍ୟରେ ପରସ୍ପର କ୍ରିୟା ଓ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ଯାହାକି ଅନ୍ୟ ମଣ୍ଡଳକୁ ପ୍ରଭାବିତ କରିଥାନ୍ତି। ଆମେ ଜାଣିଥିବା, ମନୁଷ୍ୟ ନିଜର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ତଥା ଯେପରିକି ବାସଗୃହ ନିର୍ମାଣ, ବିଭିନ୍ନ ପ୍ରକାର ଉପକରଣ, ଘର ସାଜସଜ୍ଜା, ଜାଳେଣି ସଂଗ୍ରହ ଆଦି ପାଇଁ ଜଙ୍ଗଲରୁ ଗଛ କାଟିଥାଏ। ଏହାଛଡ଼ା କୃଷି କରିବା ପାଇଁ ମଧ୍ୟ ଜଙ୍ଗଲର ଜମିକୁ ସଫା କରି କୃଷି କରିଥାଏ। ବୃଷ୍ଟିପାତ ଯୋଗୁଁ ଭୂପୃଷ୍ଠସ୍ଥ ଅଶ୍ମମଣ୍ଡଳର ଉପରି ଭାଗରେ ଥିବା ମୃତ୍ତିକା କ୍ଷୟ ହୋଇଥାଏ। ଅନେକ କ୍ଷେତ୍ରରେ ବନ୍ୟା, ବାତ୍ୟା ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଅଶ୍ମମଣ୍ଡଳର ଉପରି ଭାଗରେ ବହୁତ ପରିବର୍ତ୍ତନ ଘଟିଥାଏ। ବନ୍ୟା ଦ୍ୱାରା ନଦୀର ଗତିପଥରେ କେତେକ କେତେ କ୍ଷେତ୍ରରେ ପରିବର୍ତ୍ତନ ହୋଇ ନୂତନ ନଦୀ ମଧ୍ୟ ସୃଷ୍ଟି ହୋଇଥାଏ। ଭୂମିକମ୍ପ ଏବଂ ଆଗ୍ନେୟଗିରି ହେବା ଫଳରେ ନୂଆ ଭୂମି ରୂପ ସୃଷ୍ଟି ହୋଇଥାଏ। କେତେ କ୍ଷେତ୍ରରେ ଦେଖାଯାଇଥାଏ ଯେ ଆଗ୍ନେୟଗିରି ଉଦ୍ଗୀରଣ ହେବା ଫଳରେ ନୂତନ ପର୍ବତମାନ ସୃଷ୍ଟି ହୋଇଥାଏ। ଆଉ କେତେକ ସ୍ଥାନରେ ଭୂସ୍ଖଳନ ହୋଇ ଭୂପୃଷ୍ଠର କେତେକ ଅଂଶ ନିମ୍ନକୁ ଦବି ଯାଇଥାଏ। କେତେକ ଭୂଭାଗ ତଳକୁ ଦବିଯାଇ ସମୁଦ୍ରରେ ମିଶି ଯାଇଥାଏ। କିଛି ବର୍ଷ ପୂର୍ବେ ଆମେ ଜାଣିଥିବା, ବଙ୍ଗୋପସାଗରରେ ସୁନାମି ସୃଷ୍ଟି ହୋଇଥିଲା, ଯାହାଫଳରେ କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳ ସମୁଦ୍ର ଗର୍ଭରେ ମିଶି ଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ତଥା କଳକାରଖାନା ଆଦିରୁ ନିର୍ଗତ ଦୂଷିତ ପଦାର୍ଥ ସମୁଦ୍ର, ହ୍ରଦ, ନଦୀ ଆଦି ଜଳ ଉତ୍ସରେ ମିଶି ଜଳକୁ ଦୂଷିତ କରିଥାଏ। ଏହା କେବଳ ମନୁଷ୍ୟ ଜୀବନ ପ୍ରତି କ୍ଷତିକାରକ ନ ହୋଇ ସମଗ୍ର ପ୍ରାଣୀ ଓ ଉଦ୍ଭିଦ ଜଗତ ତିଷ୍ଠି ରହିବା ପାଇଁ ବିପଦ ସୃଷ୍ଟି କରିଥାଏ। ଭୂପୃଷ୍ଠରେ ଥିବା ବିଭିନ୍ନ କଳକାରଖାନା, ତାପଜ ଶକ୍ତି କେନ୍ଦ୍ର ତଥା ଗମନାଗମନ ପାଇଁ ବ୍ୟବହୃତ ହେଉଥିବା ଯାନବାହନରୁ ନିର୍ଗତ ଧୂଆଁ ଓ ପାଉଁଶ ଆଦି ମିଶି ବାୟୁମଣ୍ଡଳକୁ ଦୂଷିତ କରିଥାଏ, ଯାହାଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ିଯାଇଥାଏ ଏବଂ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟେ, ଯାହାକୁ କି ଭୂଗୋଲକୀୟ ଉଷ୍ମତା ବୃଦ୍ଧି କୁହାଯାଏ। ଭୂଗୋଲକୀୟ ଉଷ୍ଣତା ବୃଦ୍ଧି ଫଳରେ ପୃଥିବୀର ବାୟୁମଣ୍ଡଳ ତଥା ବାରିମଣ୍ଡଳରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ। ଏହା ସମଗ୍ର ବିଶ୍ୱରେ ପର୍ବତ ଶିଖର ଏବଂ ମେରୁ ଅଞ୍ଚଳରେ ସଞ୍ଚିତ ଥିବା ବରଫ ରାଶିକୁ ତରଳାଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ସାଗର ମହାସାଗର ମାନଙ୍କରେ ଜଳସ୍ତର କ୍ରମଶଃ ବୃଦ୍ଧି ଘଟି ଭବିଷ୍ୟତରେ ଭୟାନକ ବିପଦ ସୃଷ୍ଟି ହେବାର ଆଶଙ୍କା ଜାତ ହୁଏ। ଏଣୁ ଆଜିକାଲି ବିଭିନ୍ନ ପ୍ରକାରର ସମ୍ବଳର ଯଥାଯଥ ବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା କି ସମ୍ବଳ ସଂରକ୍ଷଣ ହେବା ସହିତ ଶକ୍ତି ସମ୍ବଳର ଅପଚୟ ହେବ ନାହିଁ ଏବଂ ଭୂଗୋଲକୀୟ ଉଷ୍ଣତା ବୃଦ୍ଧିକୁ ରୋକାଯାଇପାରିବ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ମଧ୍ୟରେ ଭାରସାମ୍ୟ ରକ୍ଷା ହୋଇପାରିବ। ଏହା ଜୈବମଣ୍ଡଳ ଅନ୍ତର୍ଗତ ବିଭିନ୍ନ ପରିସଂସ୍ଥାର ସୁରକ୍ଷା ତଥା ଜୀବଜଗତର ଉପଯୁକ୍ତ ବିକାଶ କରିବାରେ ସାହାଯ୍ୟ କରିବ। ଆମେ ଜାଣିଛୁ, ମନୁଷ୍ୟର ଆବଶ୍ୟକତା ପୂରଣ କରିଥିବା ସମସ୍ତ ପଦାର୍ଥକୁ ସମ୍ବଳ କୁହାଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ଯେପରିକି ପ୍ରାଣୀ ଓ ଉଦ୍ଭିଦ, ଏମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ତାହାକୁ ପରିସଂସ୍ଥା